ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ଏପ୍ରିଲ ମାସଟି କେମିତି ରହିବ ତାହା ବିଷୟରେ ଆଜି ଆପଣମାନେ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ, ଏବଂ ନିହାତି କମେଣ୍ଟ କରି ଜଣେଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି ଏହି ମାସରେ ଆପଣ ପାଇଁ ମଧ୍ୟମ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରର ସହକର୍ମୀ ଓ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଭାତୃବାଦ, ଜମିବାଡ଼ି ଓ ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱର ସମସ୍ୟା ସମାଧାନ ହେବ। ଯେକୌଣସି କାର୍ଯ୍ୟ ହାତକୁ ନେଲେ ଶେଷ କଲା ପରେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ବ୍ୟବସାୟରୁ ଉଦ୍ଧାର ଦେଲେ ଫେରିପାଇବା କଷ୍ଟକର ହେବ, ତେଣୁ ବୁଝି ବିଚାର କାର୍ଯ୍ୟ କରନ୍ତୁ ଏବଂ ଦେଖି ଯାଇ କାର୍ଯ୍ୟ କରନ୍ତୁ, ନହେଲେ ଆପଣଙ୍କୁ ଅପମାନ ସହ୍ୟକୁ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଛଣାର ଆଶ୍ରୟ ନେଇ ନିଜର ବ୍ୟକ୍ତିତ୍ୱର ଅକ୍ଷୁର୍ଣ୍ଣ ରଖିବେ। ଦୂରସ୍ଥାନକୁ ଯାତ୍ରା କରି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବରପଣିଆ ଦେଖାଇଲେ ଆପଣଙ୍କୁ ମନ୍ଦ ଫଳ ବା ଖରାପ ଜିନିଷ ଭୋଗକୁ ପଡ଼ିପାରେ। ମାଲିମକଦ୍ଦମାର ଭୟ ରହିବ। ତରବାରିଆ ହିସାବରେ କୌଣସି କାର୍ଯ୍ୟ ନକରି ସବୁଆଡ଼ୁ ଦେଖି ଚାହିଁ କାମ କରନ୍ତୁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀଙ୍କର ସହଯୋଗରେ ଆର୍ଥିକ ଲାଭ ହେବ, ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ତ ସେମାନେ ଦେଖି ଚାହିଁ କାମ କରନ୍ତୁ, ନହେଲେ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ବି ଯାଇପାରେ, ନହେଲେ ସେମାନଙ୍କୁ ଦୁଃଖ ମଧ୍ୟ ବହୁତ ଭୋଗିବାକୁ ପଡ଼ିପାରେ। ଭ୍ରମଣ, ରାଜନୈତିକ, ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ଧୃତ ହୋଇ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ଯେଉଁ ଜାଗାରେ ଦସ୍ତଖତ କରିବାକୁ ପଡ଼ିବ ଭଲ ଭାବରେ ପଢ଼ି ବୁଝି ଦେଖି ଚାହିଁ ଦସ୍ତଖତ କରନ୍ତୁ, ନହେଲେ ଆପଣଙ୍କୁ ବହୁତ ଜିନିଷ ହରିବାକୁ ପଡ଼ିପାରେ ଏବଂ ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତ ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି କିନ୍ନରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଏପ୍ରିଲ ମାସରେ ବହୁତ ଭଲ ଭାବରେ କଟିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।